ଜୀବନ ସବୁ ଜମାଟ ବାନ୍ଧୁଥିଲେ, ଫୁଲ ସବୁ କଣ୍ଟା ପାଲଟୁଥିଲେ, ଏକ ହୋଇପାରୁନଥିଲେ ଆକାଶ ଆଉ ମାଟି। ସେଇ ତୁମ ଅଗଣାରେ କେଉଁ ଏକ ନିଭୃତ କୋଣରେ ଜୀବନଟିଏ ତୋଳୁଥିଲା ଜୀବନ, ମୃତ୍ୟୁକୁ ସମ୍ମାନ ଜଣାଏ। ଓହ, ଭାରି ବାଧୁଥିଲା ମୋତେ ନିଛାଟିଆ ସମୟର ନିମନ୍ତ୍ରଣ, ଏକା ଏକା ବଞ୍ଚିବାର ମୁହୂର୍ତ୍ତ। ଧସି ଯାଉଥିଲା ଆତ୍ମବିଶ୍ୱାସ, ବ୍ୟାକୁଳ ହୋଇ ସାଉଁଠି ପକାଉଥିଲି ମୋ ଅସ୍ତିତ୍ୱକୁ। ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଟିକେ ପୂର୍ବରୁ ଯେଉଁ କବିତାର କେଇ ଧାଡ଼ି ଆପଣମାନେ ଶୁଣିଲେ, ତାହା ଥିଲା ଶାମୁକା କାବ୍ୟରେ ଉଲ୍ଲେଖ ଥିବା କବିତାର କିଛି ଅଂଶ। ଏଇ ଶାମୁକା କାବ୍ୟର ରଚୟିତା ସେ ଆଉ କେହି ନୁହନ୍ତି, ମୋର ଅତି ପ୍ରିୟ ଓ ଆପଣମାନଙ୍କର ବି ଓଡ଼ିଶାର ସ୍ୱନାମଧନ୍ୟା କବୟିତ୍ରୀ ବୀଣାପାଣି ରାୟପୁର। ଆଜି ତାଙ୍କର ଏହି ପବିତ୍ର ଜନ୍ମଦିନ ଅବସରରେ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମ ତରଫରୁ ଏବଂ ମୋ ତରଫରୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଏଇ ମହିଷୀ କବୟିତ୍ରୀଙ୍କ କବିତାର କିଛି କବିତାଗୁଚ୍ଛ। ତାହେଲେ ଚାଲନ୍ତୁ ଆଜି ତାଙ୍କ ପାଇଁ ମୋ ତରଫରୁ କିଛି କବିତା ହୃଦୟରୁ, ଆଶା କରେ ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। କବିତା ସେଫାଳି ଶରତ। ସେଫାଳି, ହଁ କୁହ ଶରତ, ଦେଖିପାରୁଛ ତ କ'ଣ ଯେ ଏଇ ସେଇ ପାହାନ୍ତି ତାରା ତୁମ ଅପେକ୍ଷାରେ, କ'ଣ ପାଇଁ ଯେ? ଓହୋ, ଜାଣିପାରୁନ କେମିତି, ଜାଣିପାରୁନ କେମିତି ସେଫାଳି, ତୁମ ଅନ୍ତିମ ଦର୍ଶନ ପାଇଁ ପରା। ଆଚ୍ଛା, ତୁମର ଶେଷ ବେଳାରେ ତୁମେ ହସୁଛ ସେଭଳି, ହସିବା କଥା ତ, କ'ଣ ପାଇଁ? ହେ ଶରତ, ତୁମେ ଜାଣିବି ଅଜଣା କେମିତି ଯେ ମୋର ଶେଷ ବେଳା ଆସୁଛି, ମୋ ଅନ୍ତିମ ଦର୍ଶନ ପାଇଁ ପାହାନ୍ତି ତାର ଅପେକ୍ଷାରେ। ଏତିକି ଜାଣୁନି ଯେ ମୋ ଅନ୍ତିମ ଦର୍ଶନ ପାଇଁ ସେ ଥିବ କି ନଥିବ, ସେ ଯିବା ପାଇଁ ତରବର, ମୁଁ ଭେଟିବା ପାଇଁ ତରବର। କାହାକୁ? ଆରେ କାହାକୁ ଆଉ, ମୃତ୍ୟୁକୁ, ସେ ବି ସେଇଠି ମୋ ଅପେକ୍ଷାରେ। କିଏ କାହାକୁ କେତେବେଳେ ଭେଟିବ ଆଉ କେମିତି, ସମସ୍ତେ ତ ମୃତ୍ୟୁ ପଥର ଯାତ୍ରୀ, ଭେଟ ସେଇଠି ହେଇଯିବ ମୃତ୍ୟୁର ମଧୁସା।